ନମସ୍କାର, ମୋ ନାଁ ନବୀନା ମଲ୍ଲିକ, ଚିକର ବାହା ଲାଲିଗିରାପଡ଼ାର ଆଉ ବୁଢ଼ା ଡଙ୍ଗର କୀର୍ତ୍ତନ ମହିଳା ପାର୍ଟିରେ ମୁଇଁ ଗାଉଛେ ପହେଲା ହେଇକରି। ଲକ୍ଷ୍ମଣ ରେ ଲଙ୍କା ଗରେ କାକଲୁ ମତେ ରେ ଲଙ୍କା ଗରେ କାକଲୁ ମତେ ଲକ୍ଷ୍ମଣ ରେ ଲଙ୍କା ଗରେ କାକଲୁ ମତେ ରେ ଲଙ୍କା ଗରେ କାକଲୁ ମତେ ପ୍ରତିଘାତ ପଡ଼ିଲୁ ମଧୁଖନ ଦେଖିଲୁ ପ୍ରତିଘାତ ପଡ଼ିଲୁ ମଧୁଖନ ଦେଖିଲୁ ରେ ହେ ଲଙ୍କା ଗରେ କାକଲୁ ମତେ ରେ ଲଙ୍କା ଗରେ କାକଲୁ ମତେ ମତେ ସିନା ବନବାସେ ପଠାଇଥିଲେ ପିତା ମୋର ସେବା ପାଇଁ ତତେ ପଠାଇଲେ ତୋ ମାତା ତତେ ଛାଡ଼ି ଦେବେ ମୁଇଁ ଫେରିବି ଅଯୋଧ୍ୟାକୁ କି ଉତ୍ତର ଦେବି ଭାଇ ସୁମିତ୍ରା ଜନନୀଙ୍କୁ ମୋହର ସଙ୍ଗରେ ଆଣ କିଛି ନ ଜାଣୁ ମୋହର ସଙ୍ଗରେ ଆଣ କିଛି ନ ଜାଣୁ ରେ ହେ ହେ ତତେ ଛାଡ଼ି ରହିବି କେମନ୍ତେ ରେ ଲଙ୍କା ଗରେ କାକଲୁ ମତେ ଲକ୍ଷ୍ମଣ ରେ ଲଙ୍କା ଗରେ କାକଲୁ ମତେ ରେ ଲଙ୍କା ଗରେ କାକଲୁ ମତେ ରାମଙ୍କ ବିକଳ ଦେଖି କାନନ୍ତି କପିଚୟ ବିଭୀଷଣ ବୋଲେ କିମ୍ପା ହେଉ ଅଛ ଥୟା ସୁଷେଣ ନାମରେ ବୈଦ୍ୟ ଅଛି ଲଙ୍କାର ପୁରେ ତାକୁ ଡାକି ଆଣିଦେବା ଜୀବନ ବଞ୍ଚିବାରେ ଆଉ ନାହିଁ ଉପାୟ ଗଡ଼ିଯାଏ ସମୟ ଆଉ ନାହିଁ ଉପାୟ ଗଡ଼ିଯାଏ ସମୟ ରେ ହେ ହେ ଲଙ୍କା ଗରେ କାକଲୁ ମତେ ରେ ଲଙ୍କା ଗରେ କାକଲୁ ମତେ ଲକ୍ଷ୍ମଣ ରେ ଲଙ୍କା ଗରେ କାକଲୁ ମତେ ରେ ଲଙ୍କା ଗରେ କାକଲୁ ମତେ।